ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣ ସମସ୍ତଙ୍କୁ ମାଛ ତରକାରୀ ରେସିପି ସେୟାର କରିବାକୁ ଯାଉଛି। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ସମସ୍ତଙ୍କୁ କହି ରଖୁଛି, ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଇଏ ଆଜି ସକାଳୁ ସକାଳୁ ଦୋକାନ ଯିବା ସମୟରେ ଦେଖିଲେ ଯେ ଗାଡ଼ିଆରୁ ମାଛ ଧରା ହେଉଛି। ଇଏ ଆଉ ଲୋଭକୁ ସମ୍ଭାଳି ନପାରି ସାଙ୍ଗେ ସାଙ୍ଗେ କିଣି ଘରେ ଆସି ଦେଇ ଯାଇ କହିଲେ, ମାଛକୁ ଅତି ସୁନ୍ଦର ସେ ତରକାରୀ କରିଦେବ। ମୁଁ ଆଉ ଡେରି ନକରି ସାଙ୍ଗେ ସାଙ୍ଗେ ମାଛ କାଟିବାକୁ ବସି ପଡ଼ିଲି। ମାଛକୁ କାଟି ସାରିବା ପରେ ଅତି ସୁନ୍ଦର ସେ ଏହାକୁ ଧୋଇଦେଲି। ମାଛ ଧୋଇ ସାରିବା ପରେ ମୁଁ ସେଥିରେ କିଛି ଲୁଣ, ହଳଦୀ ପକାଇଦେଲି। ଏପଟେ ମୋର କଡ଼େଇ ବି ତାତି ଯାଇଥିଲା, ତ ସେଥିରେ ମୁଁ କିଛି ତେଲ ପକାଇ ମାଛ ଭାଜିବାରେ ଲାଗି ପଡ଼ିଲି। ମାଛ ଭାଜିବା ଭିତରେ ମୁଁ ମସଲା ମଧ୍ୟ ପ୍ରସ୍ତୁତ କରିଦେଇଥିଲି। ମସଲା ପାଇଁ ମୁଁ ଏଠାରେ ତିନୋଟି ପିଆଜ, ଅଦା, ରସୁଣ ଆଉ କିଛି ଜିରା, ସୋରିଷ, ଟମାଟୋ ଆଉ ଛଅ ସାତଟି ଶୁଖିଲା ଲଙ୍କା ନେଇଯାଇଥିଲି। ଏବେ ମୋର ମସଲା ବି ପ୍ରସ୍ତୁତ ହୋଇଗଲାଣି। ତେଲ ଯେହେତୁ ଗରମ ହୋଇଯାଇଥିଲା, ସେଥିରେ ମୁଁ ମସଲା ପକାଇ ମସଲାକୁ କଷିବାରେ ଲାଗି ପଡ଼ିଲି। ମସଲାକୁ କଷି ସାରିବା ପରେ ମୁଁ ସେଥିରେ କିଛି ସଜନା ଛୁଇଁ ଆଉ ଆଳୁକୁ ପକାଇଦେଲି ଆଉ କିଛି ସ୍ୱାଦ ଅନୁସାରେ ଲୁଣ ପକାଇଥିଲି। ଯେହେତୁ ସଜନା ଛୁଇଁଟି ସିଝିବାକୁ ଡେରି ହେବ, ତେଣୁ ମୁଁ ପାଣି ଦେଇ ତାକୁ ସିଝିବାକୁ ଛାଡ଼ି ଦେଇଥିଲି। ସଜନା ଛୁଇଁଟି ଏବେ ସିଝିଗଲାଣି ମୋର। ଆଉ କଲର୍ ପାଇଁ ମୁଁ ହଳଦୀ ମଧ୍ୟ ଆଡ଼୍ କରିଥିଲି। ମନେ ରଖନ୍ତୁ, ସୋରିଷ ବଟା ତରକାରୀ କରିବା ବେଳେ କୌଣସି ମସଲା ବି ଆଡ଼୍ କରିବେନି, ନହେଲେ ଏହାର ଟେଷ୍ଟ ଏତେ ଭଲ ଲାଗିବ ନାହିଁ। ଏବେ ମୁଁ ମାଛ ଭଜାକୁ ତରକାରୀରେ ପକାଇ ଦେଇଥିଲି। ଆଉ ହଁ, ସୋରିଷ ବଟାରେ ଯଦି ଆମ୍ବୁଲ ନ ପଡ଼ିଲା, ତାହେଲେ ସେ ତରକାରୀ କ'ଣ ତରକାରୀ ପରି ଲାଗିବ କି? ତେଣୁ ମୁଁ ଆମ୍ବୁଲ ମଧ୍ୟ ଆଡ଼୍ କରିଦେଲି। ଏବେ 5 ମିନିଟ୍ ପାଇଁ ମୁଁ ମାଛ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେଲି। ଏବେ ମୋର ପ୍ରସ୍ତୁତ ହୋଇଗଲା ସୋରିଷ ବଟା ମାଛ ତରକାରୀ।